ଏମିତି କ'ଣ ହେଲା କି ଗୁନୁ ମୋ ସବସ୍କ୍ରାଇବର ମାନଙ୍କୁ ଏମିତି କହିଲା, ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ରାଧେ ରାଧେ। ମୁଁ ମିନି ବ୍ଲଗ୍ର ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଡେଟାକୁ ଷ୍ଟାର୍ଟ କରିବା। ମୁଁ ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆସିଯାଇଥିଲି କର୍ମକ୍ଷେତ୍ରକୁ। ସେଠି ମୋର ଯାହା ବି କାମ ଥିଲା ସାରି ଦେଇଥିଲି। ତାପରେ ମୁଁ ଆସିଯାଇଥିଲି ଲଞ୍ଚ କରି। ମୁଁ ଲଞ୍ଚ କମ୍ପ୍ଲିଟ୍ କରିସାରିକି ବାସନ ମାଜି ଦେଇଥିଲି। ତାପରେ ଛାତ ଉପରକୁ ପଳେଇଥିଲି। ଲୁଗାପଟା ସବୁ ଟିକେ ତୋଳି ନେଇ ଆସିଥିଲି। ତାକୁ ମୁଁ ସବୁ ଫୋଲ୍ଡ କରିକି ରଖିଦେଇଥିଲି। ତାପରେ ରେଡ଼ି ହେଇକି ବାହାରି ଯାଇଥିଲି କର୍ମକ୍ଷେତ୍ରକୁ। ସେଠି ପହଞ୍ଚିକି ମୁଁ ମୋର ଗୀତା ପଢ଼ି ଦେଇଥିଲି, ଯେହେତୁ ମୁଁ କାଲି ମିସ୍ ହେଇଯାଇଥିଲା ମୋ ଦ୍ୱାରା। ତାପରେ ଯାହା ବି ମୋର କାମ ଥିଲା, ସବୁତିକ ସାରି ଦେଇକି ଆସିଥିଲି ଘରକୁ। ଆଉ ଦେଖନ୍ତୁ ଗୁନୁ କଣ ହ୍ୟାଲୋ ଗାଇସ୍, ଦେଖ, ମୁଁ ଆଜି ଇଏ ପେପର ଗ୍ରାଇଣ୍ଡିଙ୍ଗ କରୁଛି। ତମେ କାଲି ଯାଇକି ତମ ଦିଦିକୁ ସଫା ଦେବ, ନହେଲେ ଏଇଠି ତମେ ଖୁଦାଇ କରିଦେବି। କାଲି କ'ଣ କି? କାଲି ତ ରାକ୍ଷୀ ବନ୍ଧନ ତ। ରାକ୍ଷୀ ବନ୍ଧନ କାହାକୁ ଦେଲନି କିଛି ତ ଖୁଦାଇ କରିଦେବି। ଗୁନୁ ତ କହିସାରିଲାଣି, ଆପଣମାନେ ଆପଣଙ୍କ ଭଉଣୀକୁ ଗିଫ୍ଟ ନଦେଲେ ସେ ଆପଣଙ୍କ ହାଲ କ'ଣ କରିବେ। ତ ଆପଣମାନେ ଆପଣ ଭଉଣୀକୁ ଗିଫ୍ଟ ଦେଇଦେବେ। ଦେନ୍ ମୁଁ ମୋର ଡିନର କମ୍ପ୍ଲିଟ୍ କରିଥିଲି। ତାପରେ ଆସିଯାଇଥିଲି, ମୋର ନାଇଟ୍ର ଯାହା ବି ରୁଟିନ୍ ଥିଲା ତାକୁ ସାରି ଦେଇକି ଆସିଥିଲି ଶୋଇବା ପାଇଁ। ହୋପ୍ କି ଆଜିର ଭିଡ଼ିଓ ଭଲ ଲାଗିଥିବ। ରାଧେ ରାଧେ।